ଶେଷର ଯେଉଁ ଅବସରରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ରେଖାଦେଇ ଗ୍ରାମ ପଞ୍ଚାୟତର ପାଇକେରାପୁର ଗ୍ରାମରେ ଅନୁଷ୍ଠିତ ବାର୍ଷିକ ପାଲା ଉତ୍ସବ ଏବଂ ରଜ ଉତ୍ସବରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶେଖର ସାହୁ ଯୋଗଦାନ କରିଥିଲେ ଏବଂ ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିହିସରା ଗ୍ରାମ ପଞ୍ଚାୟତର ଚମ୍ପେଇ ଗ୍ରାମରେ ଅନୁଷ୍ଠିତ ବାର୍ଷିକ ପାଲା ଉତ୍ସବରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶେଖର ସାହୁ ଯୋଗଦାନ କରିଥିଲେ ଓ ଲୋକଙ୍କର ଅସୁବିଧା ପଚାରି ବୁଝିଥିଲେ। ବ୍ୟୁରୋ ରିପୋର୍ଟ 24 ନ୍ୟୁଜ୍ ଓଡ଼ିଆ।